ମାଛ କାଟୁ କାଟୁ ପଥର କେମିତି ହୋଇଗଲେ ଆ ପଛର କାରଣ କ'ଣ ତ ଚାଲନ୍ତୁ ଜାଣିବା। ସମ୍ବଲପୁରରେ ଥିବା ପପଙ୍ଗା ବୋଲି ଗୋଟେ ଗାଁ ଅଛି। ସେ ଗାଁରେ ରହୁଥିବା ହୋତା ବାବୁ ତାଙ୍କର ଗୋଟେ ଗାଈ ଥିଲେ ଆଉ ସେ ଭଲ କ୍ଷୀର ବି ଦଉଥିଲା। ଆଉ ସେ ଗାଈ ଚରାଇବା ପାଇଁ ଗୋଟେ ଗାଈ ଚରାଳିଟେ ରଖିଥିଲେ। ସବୁଦିନେ ଗାଈ ଚରାଇବା ପାଇଁ ମହାନଦୀର ଆରପଟକୁ ଯାଉଥିଲେ। ଦିନେ କ'ଣ ହୋଇଛି, ଗାଈର କ୍ଷୀର ଦେବା ପରିମାଣ କମି ଯାଇଛି। ସେ ହୋତା ବାବୁ ସେ ଗାଈ ଚରାଳିକୁ ପ୍ରଶ୍ନ କଲେ, କାହିଁକି କ୍ଷୀର କମିବାରେ ଲାଗିଛି? ସେ କହିଲା, ମୋତେ ଜଣା ନାହିଁ। ତା ପରଦିନ ହୋତା ବାବୁ ନିଜେ ଗାଈ ଚରାଇବା ପାଇଁ ଗାଈଟିକୁ ନେଇକି ଗଲେ। ହୋତା ବାବୁ ଲୁଚିକି ଦେଖିଲେ ଗାଈଟିକୁ ଗୋଟିଏ ପଥର ଉପରେ ଗାଈଟି କ୍ଷୀର ଢାଳୁଥାଏ। ହୋତା ବାବୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଗାଈ ପାଖକୁ ଗଲେ, ମୁଣ୍ଡିଆ ମାରିଲେ ଆଉ କହିଲେ, ହେ ପ୍ରଭୁ ଶିବଶଙ୍କର, ମୁଁ କୋଉ ଜନ୍ମରେ ପୁଣ୍ୟ କରିଥିଲି ଯେ ଆପଣଙ୍କ ଦର୍ଶନ ପାଇଲି। ସବୁଦିନେ ହୋତା ବାବୁ ପୂଜା କରନ୍ତି ଆଉ ଗାଈର କ୍ଷୀର ବି ଢାଳନ୍ତି ଶିବଙ୍କ ଲିଙ୍ଗ ଉପରେ। ଦିନେ ସମ୍ବଲପୁରର ରାଜା ବଳରାମ ଦେବ ତାଙ୍କ ପାଖକୁ ଖବର ଯାଇ ପହଞ୍ଚିଲା ଗାଈ କ୍ଷୀର ଢାଳିବା କଥା। ରାଜା ଗଲେ, ଦେଖିଲେ କଥାଟା ସତ ବୋଲି। ଆଉ ସେଇଦିନ ରାତିରେ ରାଜାଙ୍କୁ ସ୍ୱପ୍ନ ଦୋଷ ହେଲା କି ପ୍ରଭୁ ଶିବଶଙ୍କର କହିଲେ, ସେଠି ତୁମେ ଗୋଟେ ଭବ୍ୟ ମନ୍ଦିରଟେ ନିର୍ମାଣ କର ଆଉ ମୋତେ ବିମଳେଶ୍ୱର ବାବା ନାମରେ ପୂଜା କର। ଆଉ ରାଜା ଖୁବ୍ ଶୀଘ୍ର ମନ୍ଦିର ନିର୍ମାଣ କାମରେ ଲାଗି ପଡ଼ିଲେ। ମନ୍ଦିରର ନିର୍ମାଣ ସରିଲା, କମ୍ପ୍ଲିଟ୍ ହେଲା। ସେଠି ପୂଜା ପାଠ ବି ଠାକୁରଙ୍କର ଷ୍ଟାର୍ଟ ହେଇଗଲା। ଆଉ ଏହି ମନ୍ଦିରରେ ବହୁତ ରହସ୍ୟମୟ କଥା ରହିଛି। ଆଉ ଏହି ମନ୍ଦିରର ନାମ ହୁମା ରଖାଯାଇଛି। ମନ୍ଦିର ପାଖରେ ଥିବା ମହାନଦୀରେ ରହୁଥିବା ଗୋଟେ ପ୍ରଜାତିର ମାଛ ରହିଛି, ତା ନାମ ହେଲା ହୁଡ଼ୁ ମାଛ। ଦିନେ କ'ଣ ହୋଇଛି କି, ସ୍ଥାନୀୟ ଅଞ୍ଚଳରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମାଛ ମାରିବାକୁ ଯାଇଥିଲେ। ସେ ମାଛ ମାରିକି ତାଙ୍କ ପେଟ ପୋଷୁଥିଲେ। ସେଦିନ ମହାନଦୀରେ ତାଙ୍କୁ ଗୋଟେ ବି ମାଛ ମିଳିଲାନି। କ'ଣ କରିବେ କ'ଣ ନାହିଁ ଭାବିଲେ ସେମାନେ ବାହାରି ପଡ଼ିଲେ ହୁମା ମନ୍ଦିରର ସେ ଜାଗାକୁ ଯୋଉଠି କୁଡ଼ ମାଛ ମାନେ ରହୁଥିଲେ। ଏଇଠୁ କୁଡ଼ ମାଛ ଧରିଲେ ଆଉ ଯେତେବେଳେ ମାଛଟିକୁ ଉଠିଲା ବେଳେ ସେ ପଥର ପାଲଟି ଯାଇଥିଲେ। ହୁମା ମନ୍ଦିର ଗୋଟେ ପଟକୁ ବଙ୍କା କ'ଣ ପାଇଁ ହୋଇଯାଇଛି? କିଏ କୁହନ୍ତି କି ସମ୍ବଲପୁର ରାଜା ବଳରାମ ଦେବ ଯେତେବେଳେ ମନ୍ଦିର ନିର୍ମାଣ କରିଥିଲେ, ମନ୍ଦିରକୁ ଟିକେ ତେଢ଼ା କରିକି ବନେଇଥିଲେ। ମହାନଦୀରେ ବଡ଼ ବଡ଼ ବାତ୍ୟା ଆସିଲେ ମନ୍ଦିର ଉପରେ କିଛି ଫରକ ପଡ଼ିବନି ବୋଲି। ହୁମା ମନ୍ଦିରର କିଛି ରହସ୍ୟମୟ କଥା।